ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। କୋର୍ଟର ନିଷ୍ପତ୍ତି ପରେ ଏକାଠି ହେଲେ ହଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ରାଗରେ ଜଳୁଛନ୍ତି ଜାଗୃତି। ତାପରେ ଯାହା ହେଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ହଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦରୁ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। ଯେବେ ସିନେମାରେ ଏକାଠି କାମ କରିବା ସମୟରେ ଅନୁଭବ ବର୍ଷାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେମାନେ ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ବେଶ୍ ହସଖୁସିର ସଂସାର ଚାଲିଲା। ଏମିତି କ'ଣ ଯେ ହୋଇଗଲା, ଭାଙ୍ଗିଗଲା ଶୁଆସାରି ବସା। ଆଉ ସେହି ଶୁଆସାରି ବସା କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଅଲଗା ହୋଇଗଲେ ଶୁଆସାରି। ଆଉ ସେହି ଶୁଆସାରି ଯୋଡ଼ି ମଧ୍ୟରୁ କୋର୍ଟର ଆଶ୍ରୟ ନେଇଥିଲେ ସାରି। କିନ୍ତୁ କୋର୍ଟର ନିଷ୍ପତ୍ତି ପରେ ଶୁଆସାରି ବର୍ତ୍ତମାନ ସମୟରେ ଏକାଠି ହୋଇଥିବା କିଛି ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ପୁଣି ଥରେ ଶୁଆସାରି ଏକାଠି ହୋଇଯିବେ ଜାଣି ରାଗରେ ତମତମ ହେଉଛନ୍ତି ଜାଗୃତି ଶୁକ୍ଲା। ଆଉ ଏମିତି ପ୍ଲାନିଂ କରୁଛନ୍ତି ଯେମିତି ଶୁଆସାରି ଅଲଗା ହୋଇପାରିବେ ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ ବିଗତ ଦିନମାନଙ୍କରେ ଶୁଆସାରି ବସାକୁ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଛାଡ଼ପତ୍ର ହୋଇଯାଇଥିଲେ ଶୁଆସାରି। କିନ୍ତୁ ଅଲଗା ହେବା ପରେ ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ 7 ଜନ୍ମର ସାଥୀ ବି ହୋଇଥିଲେ ଅନୁଭବ ଆଉ ଜାଗୃତି। ବାହାଘର ପରେ ଶାନ୍ତିରେ ରହିବି ବୋଲି ଭାବିଥିଲେ ଅନୁଭବ ଆଉ ଜାଗୃତି। କିନ୍ତୁ ଅନୁଭବ ଆଉ ବର୍ଷାଙ୍କର ପ୍ରେମ ମଧ୍ୟରେ ଏମିତି କିଛି ମନ ଭିତରେ ଜାଗ୍ରତ ହୋଇଥିଲା ଯାହା କୋର୍ଟର ଆଶ୍ରୟ ନେଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେମିତି କୋର୍ଟ କ'ଣ ନିଷ୍ପତ୍ତି ନେଉଛି। ଆଉ ଆପଣମାନେ ଚାହୁଁଛନ୍ତି ଯଦି ପୁଣି ଥରେ ଶୁଆସାରି ବସା ଏକାଠି ହୋଇଯାଆନ୍ତୁ ଏବଂ ପୁଣି ଥରେ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେମିତି ଅନୁଭବ ବର୍ଷା ଏକାଠି ହୋଇଯିବେ।